ଓମ୍ ନମଃ ଶିବାୟ। ସମସ୍ତେ ତ ଧବଳେଶ୍ୱର ବୁଲିବା ପାଇଁ ଯାଇଛନ୍ତି। ମୁଁ ବି ଯାଇଛି ବହୁତ ଥର। ଭାବିଲି ଏ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏ ଧବଳେଶ୍ୱର ବିଷୟରେ କିଛି କହିବି। ଆପଣମାନେ ଯେମିତି ଜାଣିଛନ୍ତି, ଧବଳେଶ୍ୱର କାହିଁକି ନାଁ ଦିଆହେଲା, ମୁଁ ଯେତିକି ଜାଣିଛି, ଚୋର ଦିନେ ଚୋରି କରିକିରି କଳା ବାଛୁରୀ କି ଗାଈ କି ବଳଦ ନେଇଯାଇଥିଲା। ନେଇକି ବାବାଙ୍କ ମନ୍ଦିର ଭିତରେ ଲୁଚିକି ରହିଥିଲା। ସିଏ ବି ଡାକୁଛି ଠାକୁରଙ୍କୁ ଯେ ମୋତେ ବଞ୍ଚାଅ, ରକ୍ଷା କର, ଭଲରେ ରଖ ବା ମୋତେ ଧରା ପକାଅନି। ଆମେ ବି ଡାକୁଛୁ, ଚୋର ବି ଚୋର ଡାକୁଛି। ଭଗବାନ ତାର ମନ କଥା ବୁଝିପାରି ରାତିଆ ରାତି ସକାଳ ପାଇଲା ବେଳକୁ ଏମିତି ଚମତ୍କାର କଲେ ଯେ କଳା ଗାଈକି ଧଳା କରିଦେଲେ। ସେଥିପାଇଁ ବାବାଙ୍କର ନାଁ ହେଇଛି ଧବଳେଶ୍ୱର। ମୁଁ ବହୁତ ପରେ ଜାଣିଲି ବାବାଙ୍କର ଏତେ ମହିମା ଓ ଯିଏ ଯାହା ମାନସିକ କରେ, ବାବାଙ୍କ ପାଖରେ ପାଇଛି। ମୁଁ ବି ପାଇଛି। ମୋର ଏତିକି ବାବାଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ ସବୁବେଳେ, ମୋ ପରିବାରକୁ ଏମିତି ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ବାବା ଘଣ୍ଟେ ଘୋଡ଼କି ରଖିଥାନ୍ତୁ। ଓମ୍ ନମଃ ଶିବାୟ।